ରାଜ୍ୟରେ ବନାଗ୍ନି ବିପତ୍ତି। ବନାଗ୍ନି କବଳରେ ରାଜ୍ୟର ଅଧା ଜଙ୍ଗଲ, ବିପଦରେ ଜୀବଜନ୍ତୁ, ଜୈବ ବିବିଧତା। ରାଜ୍ୟରେ ଗୋଟିଏ ପରେ ଗୋଟିଏ ଜଙ୍ଗଲ ଜଳୁଛି। ଶିମିଳିପାଳ କୁଳଡିଆ ପରେ ନିଆର ଆଁରେ ଘୁମୁସର ବନଖଣ୍ଡର ବହୁ ଜଙ୍ଗଲ ହୁତୁ ହୁତୁ ହୋଇ ଜଳୁଛି। ଜଙ୍ଗଲ ଯୁଆଡ଼େ ଦେଖ ଖାଲି ଧୂଆଁ। ଉତ୍ତର ଓ ଦକ୍ଷିଣ ଘୁମୁସର ବନଖଣ୍ଡର ବଞ୍ଜନଗଡ଼, ମୁଜାଗଡ଼, ତାରାସିଂ, ଗାଲେରୀ, ସୋରଡ଼ା, ବଡ଼ଗଡ଼ର ବନାଞ୍ଚଳରେ ଆସୁଥିବା ଜଙ୍ଗଲ ପାଞ୍ଚ ଦିନ ଧରି ଜଳୁଛି। 30 କିଲୋମିଟର ପରିଧି ଧୂଆଁମୟ ହୋଇ ରହିଛି। ଜଙ୍ଗଲ ନିଆଁ ପାଇଁ ବନ ବିଭାଗର ନିଷ୍କ୍ରିୟତାକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ କେନ୍ଦୁଝରର ସମାକୋଇ ଜଙ୍ଗଲରେ ଲାଗିଥିବା ନିଆଁ ମଧ୍ୟ ଆୟତ ହୋଇପାରିନାହିଁ। ଏପଟେ ଅନୁଗୁଳରେ ଥିବା କଣ୍ଡଲୋଇ ସଂରକ୍ଷିତ ଜଙ୍ଗଲ 2 ଦିନ ହେଲା ଜଳୁଛି। ନିଆଁକୁ ଆୟତ କରିବାରେ ବିଫଳ ହେଉଛି ବନ ବିଭାଗ। ନିଆଁର ଆଁରେ ଔଷଧୀୟ ବୃକ୍ଷ ସହ ମୂଲ୍ୟବାନ ଗଛ ସବୁ ପଡ଼ି ପାଉଁଶ ହୋଇଯାଇଛି। ଆମମାନଙ୍କ ମଧ୍ୟରେ ଗୋଟେ ସ୍ୱାଭିମାନ ଥିଲା, ଅଭିମାନ ଥିଲା ମଧ୍ୟ, ଆମେ ଏକ ପ୍ରାକୃତିକ ପରିବେଶ ମଧ୍ୟରେ ରହୁଛୁ। କିନ୍ତୁ ଦୁର୍ଭାଗ୍ୟର ବଶତଃ ଦୀର୍ଘ 5 ଦିନ ହେଲା ଭଞ୍ଜନର ନିକଟର ଚତୁର୍ଦ୍ଦିଗରେ ଯେତେ ଜଙ୍ଗଲ ଅଛି ସବୁଗୁଡ଼ାକ ପୋଡ଼ିବାରେ ଲାଗିଛି। ଏଥିପାଇଁ ବନ ବିଭାଗର ନା ସଚେତନତା ଅଛି, ବନ ବିଭାଗ ଯେଉଁ ସରକାରୀ କେନ୍ଦ୍ର ସରକାରଙ୍କ ଯେଉଁ ଅର୍ଥ ଆସୁଛି ତାକୁ କେବଳ ମିଟିଂରେ ସୀମିତ ରଖି ସେମାନେ ଶାନ୍ତିରେ ଏସି ରୁମ୍ ଭିତରେ ରହୁଛନ୍ତି ବନ ବିଭାଗର କର୍ମଚାରୀମାନେ। ସାଧାରଣ ଲୋକଙ୍କ ମଧ୍ୟରେ ମଧ୍ୟ ସଚେତନତା ତିଆରି କରିନାହାନ୍ତି, ଯାହାଫଳରେ କି ପରିସ୍ଥିତି ଆଜି ଏପରି। ଏ ଏରିଆ କେବଳ ଧୂମ୍ର କୁଣ୍ଡଳୀ ଦ୍ୱାରା ଆଚ୍ଛାଦିତ ଥିଲା ସକାଳୁ ସାର୍, ଆଉ ବହୁତ କଷ୍ଟରେ ଏବେ ସାର୍ ଟିକିଏ କମିଛି। ନହେଲେ ସକାଳୁ ସାର୍ ଶ୍ୱାସ ନେବା ଆଣିବା ବହୁତ କଷ୍ଟ ହେଉଥିଲା, ଯାହା ଆମେ ଅନୁଭବ କରିଥିଲୁ ସାର୍। ସାର୍ ଜଙ୍ଗଲ ବିଭାଗ ଏବଂ ପ୍ରଶାସନ ଯଦି ଚାହିଁଲେ ହିଁ କେବଳ ଆଉ ଏଇଟା ରୋକି ହେବ, ଆଉ ଲୋକ ସଚେତନ ମଧ୍ୟ ସାର୍ ଦରକାର ଏଥିପାଇଁ ସାର୍। ପ୍ରାୟ 5 ଦିନ ହେଲାଣି ଧୂଆଁମୟ ହୋଇଛି, ଜଙ୍ଗଲ ହୁତୁ ହୁତୁ ଜଳୁଛି। ମନ୍ତ୍ରୀ ଆରାମସେ ଏସି ଚେମ୍ବରରେ ବସି ଖାଲି ଦେଖୁଛନ୍ତି, କିଛି କାମ ନାହିଁ। ଆମର ଏଠି 2-3 ଡିଏଫଙ୍କର କାମ ହେଉଛି, ମନ୍ତ୍ରୀ ଆସିଲେ ମନ୍ତ୍ରୀ ପଛପଛ ଯିବେ, ଜଙ୍ଗଲ ଲିଭି ଯାଉ, ଜଙ୍ଗଲ ଜଳି ଯାଉ, ବନ୍ୟଜନ୍ତୁ ଗାଁ ଭିତରୁ ପଶୁ, ତାଙ୍କର ସେଥିରେ ଚିନ୍ତା ନାହିଁ। ଦେଖୁଛନ୍ତି ଚାରିଆଡ଼େ ଧୂଆଁମୟ, ଘରେ ବସି ହେଉନି, ବାହାରକୁ ତ ବାହାରିବା ପରର କଥା, ଘରେ ବସିଲେ ବି ଆଖି ପଡ଼ୁଛି। ସେପଟେ ଶିମିଳିପାଳରୁ ଲିଭୁନି ନିଆଁ। ଶିମିଳିପାଳର ଉତ୍ତର ଓ ଦକ୍ଷିଣ ଜୋନ୍ରେ ଜଳୁଛି ଜଙ୍ଗଲ। ଉତ୍ତର ଜୋନ୍ର 6ଟି ରେଞ୍ଜର 14ଟି ସ୍ଥାନରେ ଲାଗିଛି ନିଆଁ। ଗୁଡ଼ୁଗୁଡ଼ିଆ ରେଞ୍ଜର 3ଟି ସ୍ଥାନ, ବାଣେଇପାଣି ରେଞ୍ଜର 1, କେନ୍ଦୁମୁଣ୍ଡି ରେଞ୍ଜର 4, ନଅଣା ରେଞ୍ଜର 3, ଠାକୁରମୁଣ୍ଡା ରେଞ୍ଜର 2 ଓ ତାଳବନ୍ଧ ରେଞ୍ଜର 1 ସ୍ଥାନରେ ନିଆଁ ଲାଗିଥିବାର ସାଟେଲାଇଟ୍ ରିପୋର୍ଟ ଆସିଛି। ସେପଟେ ଦକ୍ଷିଣ ଜୋନ୍ର ପୋଡ଼ୋଡ଼ିଆ ରେଞ୍ଜର ପଣସଗଡ଼ି, ଡୁବିଗଡ଼, ବନ୍ଧସାହି ଅଞ୍ଚଳରେ ଜଳୁଛି ଶିମିଳିପାଳ ଜଙ୍ଗଲ। ଆଜିକୁ ତ ପ୍ରାୟ 10-12 ଦିନ ହେଲା ଲାଗିଲାଣି, କିନ୍ତୁ ଆଜିକାର ସ୍ଥିତି ବହୁତ ଗମ୍ଭୀର। ଦେଖିପାରୁଥିବେ ମୋ ପଛଆଡ଼େ କେତେ ଜୋରରେ ଜଳୁଛି, ପ୍ରାୟ ମୁଁ ଭାବୁଛି 10-15 କିଲୋମିଟର ଜଳିଲାଣି। ମୁଁ ଭାବୁଛି ବନ୍ୟଜନ୍ତୁ ସବୁ ନିଆଁରେ ଜଳିପୋଡ଼ି ନଷ୍ଟ ହୋଇଯାଉଛି। ବନ ବିଭାଗ କାଇଁ ମୁଁ ତ ଦେଖିବା ପାଇଁ ପାଉନି କି ସେମାନେ ଆସିକି ଲିଭେଇବା କି ଆଉ କିଛି କରିବା। ଗୋଟିଏ ପରେ ଗୋଟିଏ ଜଙ୍ଗଲ ଜଳୁଛି, ହେଲେ ନିଆଁକୁ ଆୟତ କରିବାରେ ବିଫଳ ବନ ବିଭାଗ। ବିପଦରେ ବନ୍ୟଜନ୍ତୁ, ନଷ୍ଟ ହେଉଛି ଜଙ୍ଗଲ ସମ୍ପଦ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।